ମହିଳାଙ୍କ ଉପରେ ତାଲିବାନ ଲଗାଇଲା ଆଉ ଏକ କଟକଣା। ମହିଳାମାନଙ୍କର ଖେଳକୁଦ ଗତିବିଧିକୁ କଲେ ପ୍ରତିବନ୍ଧିତ। ଆଫଗାନିସ୍ତାନରେ ତାଲିବାନର କବ୍ଜା ହେବା ପରଠାରୁ ତାଲିବାନ ମହିଳାମାନଙ୍କ ଉପରେ ଗୋଟିଏ ପରେ ଗୋଟିଏ କଟକଣା ଲଗାଇ ଚାଲିଛି। ଏହି କ୍ରମରେ ତାଲିବାନ ଆଫଗାନିସ୍ତାନରେ ମହିଳାମାନଙ୍କର ଖେଳକୁଦ ଗତିବିଧି ଉପରେ କଟକଣା ଲଗାଇଛନ୍ତି। କାବୁଲର ଅନେକ ସ୍ପୋର୍ଟସ୍ କ୍ଲବର ମାଲିକମାନେ ଏହି ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି ଯେ ଇସଲାମିକ ଏମିରେଟ୍ସ ମହିଳାମାନଙ୍କୁ ଖେଳକୁଦରେ ସାମିଲ ହେବାକୁ ଅନୁମତି ଦିଏ ନାହିଁ, ତେବେ ସେମାନେ ଖେଳ ଗତିବିଧି ପାଇଁ ମହିଳାମାନଙ୍କ ପାଇଁ ଅଲଗା ସ୍ଥାନର ବ୍ୟବସ୍ଥା କରିଛୁ। କୋଚ୍ ମଧ୍ୟ ପୁରୁଷ ବଦଳରେ ମହିଳା ରଖିଛନ୍ତି। କମ୍ରୁ କମ୍ ସଂଖ୍ୟକ ମହିଳାଙ୍କୁ ଅନୁମତି ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ପୋର୍ଟସ୍ କ୍ଲବର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ତାଇକୁଣ୍ଡା ଓ ପର୍ବତାରୋହଣର ମହିଳା ଖେଳାଳି ତାହିରା ସୁଲତାନୀ କହିଛନ୍ତି ଯେ ତାଲିବାନ କ୍ଷମତାରେ ଆସିବା ପରଠାରୁ ତାଙ୍କୁ ଖେଳର ଅଭ୍ୟାସ ପାଇଁ ଅନୁମତି ନାହିଁ। ତାଲିମ ପାଇଁ ସେ କାବୁଲର ଅନେକ କ୍ଲବ ସହ କଥାବାର୍ତ୍ତା ହୋଇଛନ୍ତି, ହେଲେ ସମସ୍ତେ ତାଙ୍କୁ କହିଲେ ଯେ କ୍ଲବରେ ମହିଳାମାନଙ୍କୁ ସ୍ଥାନ ଦେବା ସେମାନେ ବନ୍ଦ କରିଦେଇଛନ୍ତି। ତାହିରା ଗତ 8 ବର୍ଷ ଧରି ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ପୁରସ୍କାର ଜିତିଛନ୍ତି। ଆଉ ଜଣେ ମହିଳା ଖେଳାଳି ଅରିଜୋ ଅହମ୍ମଦି ସ୍ଥାନୀୟ ମିଡିଆକୁ କହିଛନ୍ତି ଯେ ତାଙ୍କର ଅନେକ ଇଚ୍ଛା ଓ ମହତ୍ୱାକାଂକ୍ଷା ରହିଥିଲା। ବିଶ୍ୱସ୍ତରରେ ଆଫଗାନିସ୍ତାନର ପତାକା କିପରି ଉଚ୍ଚା କରିବେ ସେ ନେଇ ସେ ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କର ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ତେବେ ତାଲିବାନ ପକ୍ଷରୁ ଏପରି ସମାଲୋଚନାକୁ ଖଣ୍ଡନ କରାଯାଇଛି। ତାଲିବାନ ପକ୍ଷରୁ କୁହାଯାଇଛି ଯେ ସେମାନେ ଇସଲାମୀ ମୂଲ୍ୟବୋଧ ଓ ଆଫଗାନ ସଂସ୍କୃତି ଉପରେ ଆଧାରିତ ମହିଳାମାନଙ୍କ ଖେଳକୁ ହିଁ ଅନୁମତି ପ୍ରଦାନ କରାଯିବ, ସବୁ ଖେଳକୁ ନୁହେଁ। ଅନ୍ୟପକ୍ଷରେ ବିଭିନ୍ନ ମାନବିକ ଅଧିକାର ସଂଗଠନ ପକ୍ଷରୁ ତାଲିବାନ ଦ୍ୱାରା ମହିଳାମାନଙ୍କ ଖେଳିବା ଉପରେ କଟକଣାକୁ କଡ଼ା ଶବ୍ଦରେ ନିନ୍ଦା କରାଯାଇଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।